ବିଜେଡିରେ ଗୃହଯୁଦ୍ଧ ସ୍ଥିତି, ଅନ୍ତ କନ୍ଦଳର ଅଗ୍ନିରେ ଚଳୁଛି ଶାସକ ଦଳ, ନେତା ନେତାଙ୍କ ଭିତରେ ଚାଲିଛି ଛକା ପଚା, ପାଳ ପାଳ ହୋଇଯାଇପାରେ ଶଙ୍ଖ ସଂଗଠନ, ବିଶୃଙ୍ଖଳାର ବାରୁଦ ଗଦାରେ ବସିଛି ବିଜେଡି, ଯେକୌଣସି ମୁହୂର୍ତ୍ତରେ ହୋଇପାରେ ବଡ଼ ଧରଣର ବିସ୍ଫୋରଣ, ଭାଙ୍ଗି ଯାଇପାରେ ବିଜେଡି। କ୍ରମାଗତ ଷଷ୍ଠ ଥର ଲାଗି ସରକାର ଗଠନର ସ୍ୱପ୍ନ ହୋଇପାରେ ଧୂଳିସାତ, କାରଣ ଗୃହଯୁଦ୍ଧରେ ଉଠୁଛି ପଡ଼ୁଛି ଶଙ୍ଖ ଶିବିର, ନେତା ନେତାଙ୍କ ଭିତରେ ଭୀଷଣ ଲଢ଼େଇ, ଗୋଟେପଟେ ବିଜେଡି ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ଦଳ ପାଇଁ ମୁଣ୍ଡ ବିନ୍ଧା ବଢ଼ାଇଛି ଅସଜଡ଼ା ସଂଗଠନ। ସମ୍ବଲପୁରରେ ଘଟିଥିବା ଘଟଣା ପୁଣି ଥରେ ବିଜେଡିରେ ଅଲ୍ ଇଜ୍ ନଟ୍ ୱେଲ୍ ପ୍ରସଙ୍ଗକୁ ସାମ୍ନାକୁ ଆଣିଦେଇଛି। ରବିବାର ଖୋଦ ସମ୍ବଲପୁର ପର୍ଯ୍ୟବେକ୍ଷକ ତଥା ଦଳର ସଂଗଠନ ସମ୍ପାଦକଙ୍କ ସାମ୍ନାରେ ହିଁ ଏଭଳି ଘଟଣା ଘଟିଛି। ବିଶାଲ ଦାସ, ସୁଶାନ୍ତ ସିଂ, ରୋହିତ ପୂଜାରୀଙ୍କ ଗୋଷ୍ଠୀ ମଧ୍ୟରେ ପତିଆରା ଲଢ଼େଇ ଦେଖିବାକୁ ମିଳିଛି। ଏପରିକି କୁହାଯାଉଛି ଏପରି ସ୍ଥିତି ଦେଖି ସଂଗଠନ ସମ୍ପାଦକ ନେତାଙ୍କୁ ପଞ୍ଚାୟତ ନିର୍ବାଚନ ଭଳି ଏକାଠି ଲଢ଼ିବାକୁ ପରାମର୍ଶ ଦେଇଛନ୍ତି। ଏବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ପୂର୍ବତନ ଜିଲ୍ଲା ସଭାପତି। ପ୍ରତ୍ୟେକ ନେତାଙ୍କର, ପ୍ରତ୍ୟେକ ବ୍ୟକ୍ତିଙ୍କର, କର୍ମୀଙ୍କର ଅଧିକାର ଅଛି ଯେକୌଣସି ଜାଗାରେ ଯେଉଁ ପ୍ରୋଗ୍ରାମ ହେବ ଯାଇପାରିବେ, ଆଟେଣ୍ଡ କରିପାରିବେ। ଏହା ହିଁ ତ ସଂଗଠନର ମହତ୍ତ୍ୱ। ତ ସାଙ୍ଗଠନିକ କ୍ଷେତ୍ରରେ ଆମର କିଛି ଅସୁବିଧା ନାହିଁ, ଆମେ ଏକଜୁଟ ହେଇକି ରହୁଛୁ। ଆମର ଜଣିଏ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ରୋହିତ ଓ ପ୍ରସନ୍ନଙ୍କ ବିବାଦ ବି ଉଗ୍ର ରୂପ ଧାରଣ କରିଛି। ରେଳାଖୋଲର ଏକ ସଭାରେ ରୋହିତ ରଖିଥିବା ମନ୍ତବ୍ୟ ପୁଣି ଥରେ ଚର୍ଚ୍ଚାକୁ ଆସିଛି। ଗତ କିଛି ଦିନ ତଳେ ନାଁ ନ ନେଇ ପ୍ରସନ୍ନଙ୍କ ଉଦ୍ଦେଶ୍ୟରେ ରୋହିତ କହିଥିଲେ 60 ବର୍ଷର ଉର୍ଦ୍ଧ ନେତା ସକ୍ରିୟ ରାଜନୀତିରେ ନ ରହିବା ଭଲ, ଆଉ ଏବେ ପୁଣି ଥରେ ସମାନ ଶୈଳୀରେ ନାଁ ନ ନେଇ କହିଛନ୍ତି କେଉଁ ଶକ୍ତି ନାହିଁ ମୋତେ ଅଟକାଇ ପାରିବ, ଉମଲା ପର୍ଯ୍ୟନ୍ତ ରେଳାଖୋଲ ନିର୍ବାଚନ ମଣ୍ଡଳୀ ସହ ରହିଛି ରହିଥିବି। ଏମିତି କେଉଁ ଶକ୍ତି ନାହିଁ ଯେ ମୋତେ ଅଟକାଇ ଦେବ ରେଳାଖୋଲ ମାଟିର ସେବା କରିବା ପାଇଁ। ମୋର ଅଧ୍ୟାୟ ଏଠୁ ଆରମ୍ଭ ହେଲା, ଆକୁ ମଲା ପର୍ଯ୍ୟନ୍ତ ମୁଁ ରେଳାଖୋଲ ସହିତ ରହିଛି, ରହିବି, ଆଉ ଲୋକଙ୍କ କାମ କରୁଥିବି କରିବି। ନିମାପଡ଼ାରେ ବି ସମାନ ସ୍ଥିତି। ସମୀର ଦାସ ଓ ଜ୍ୟୋତ୍ସ୍ନା ତ୍ରିପାଠୀଙ୍କ ମଧ୍ୟରେ ଗୋଷ୍ଠୀ ବିବାଦ ଲାଗି ରହିଛି, ଚର୍ଚ୍ଚା ହେଉଛି। ବର୍ତ୍ତମାନର ବିଧାୟକ ସମୀର ଦାସଙ୍କୁ ଟିକେଟ୍ ନ ମିଳିପାରେ, ଯାହାକି ଖୋଦ ସଂଗଠନ ସମ୍ପାଦକ ଗୋଟେ ପ୍ରକାର ସ୍ପଷ୍ଟ କରିଦେଇଛନ୍ତି। ମୁଁ ନିଜେ ଶୁଣିଛି, ସମୀର ଭାଇ କହିବେ ପଞ୍ଚାୟତ ଇଲେକ୍ସନ ପରେ ପରେ ଯାଇ କହିଛନ୍ତି, ସାର୍ ଆପଣ ମୋତେ ଟିକେଟ୍ ଦିଅନ୍ତୁ ନ ଦିଅନ୍ତୁ ମୁଁ ନିମାପଡ଼ାବାସୀଙ୍କ ସେବା କରିବି, ଆପଣ ସେବା କରିବି। ଯେଉଁ ନେତା ଏକଥା କହିପାରୁଛି ସେ କ'ଣ ଟିକେଟ୍ ପାଇଁ ଦୌଡ଼ିବ? କଥା ଏତିକିରେ ସରିନି। କଟକ ଠୁ ନେଇ କୋରାପୁଟ, ମୟୂରଭଞ୍ଜ ଠୁ ନେଇ ସମ୍ବଲପୁର, ସବୁଠି ଦାନା ବାନ୍ଧୁଥିବା ଅସନ୍ତୋଷ 26 ବର୍ଷର ଦଳକୁ ଦୋହଲାଇ ଦେବ ବୋଲି ଚର୍ଚ୍ଚା ହେଉଛି। ସମ୍ବଲପୁରରୁ ମଳ ଭୋଇ, ବ୍ରହ୍ମପୁରରୁ ପୀତାମ୍ବର ନାହା, କେନ୍ଦ୍ରାପଡ଼ାରୁ ପ୍ରଦ୍ୟୁନ ବେହେରା, ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।